ମତେ କୁହ ଗାଡ଼ିଟା ଆଣି ବୁଲି ହଁ ହଉ ରୁହ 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 ମୋ ସହ ସାଙ୍ଗ ନା ସାଙ୍ଗ ଭୁଲ କରିଛି ଥାନାରେ ଦବା ତା ସ୍ତ୍ରୀ ଆଇନ ଅଛି ସେଥିପାଇଁ କଣ ହେଇଛି କାହିଁକି ସେ ଲୋକ ବାନ୍ଧିଛ ମାରୁଛ ପିଇସା ଆସିଥିଲେ ମଦ ପିଇକି ଆସିଛନ୍ତି ଟ୍ରେନ କୁ ଯାଇଥିଲେ ପିଇସା ମଦ ପିଇକି ଆସିକି ପିଇସିକି ଖାଲି ହାଡ଼ ମାରୁଛନ୍ତି ମୋ ପିଇସା ମୋବାଇଲ ଭାଙ୍ଗି ଦେଇଛନ୍ତି ମୋ ପିଇସିଙ୍କର ମୋବାଇଲ ଭାଙ୍ଗି ଦେଇଛନ୍ତି ବାପ ଭାଇ କେତେ ମାରିଲା ବେଳକୁ ପିଇସି ଫୋନ କରି କହିଲା ବେଳକୁ ପିଇସା ତାଙ୍କ ମୋବାଇଲ କୁ ଭାଙ୍ଗିଦେଲେ ପିଇସି ଯଦି କିଛି କହିଲେ ତାହେଲେ ପିଇସିଙ୍କୁ କରେଣ୍ଟ ଦେଲେ ବଲ୍ ଛାଡ଼ି ପେଟ ଚିରିଦେବେ ଆଉ ଛୁଆଙ୍କୁ ବିକିତ ନେଇକି କହୁଛନ୍ତି ବିକିତ ନେଇକି କହୁଛନ୍ତି ମଶା ପେଟରେ କହିବେ ନହେଲେ ମା ଛୁଆଙ୍କୁ ପେଟ୍ରୋଲ ପକେଇକି ମାରିଦେବେ।